ରାଜ୍ୟ ସରକାର 144 କରିବା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ସରକାର ଗୋଟିଏ ଅଞ୍ଚଳରେ ନିର୍ବାଚନ କରିନେଲେ, ଏହା ପୂର୍ବରୁ ମଧ୍ୟ ନିର୍ବାଚନ କରିଥିଲେ, କିନ୍ତୁ ଆମ ସରକାର ଘଟଣା ସବୁ ଘଟିଗଲା ପରେ ସୁପ୍ରିମକୋର୍ଟ ଯାଉଛନ୍ତି। ସୁପ୍ରିମକୋର୍ଟର ପୂର୍ବରୁ ନିର୍ଦ୍ଦେଶ ଥିଲା ସେଇଟା କୋର୍ଟ ପରିସରମୁକ୍ତ ନୁହଁ, ତା ପାର୍ଲାମେଣ୍ଟର ପରିସରମୁକ୍ତ ବା କେନ୍ଦ୍ର ସରକାରଙ୍କ ପରିସରମୁକ୍ତ। ଆମ ବିଜେପି ସରକାର ବିଜେପି ସହିତ ହାତ ମିଳେଇକି ରହିଛନ୍ତି, ସବୁ କଥାରେ ତାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ପ୍ରଶ୍ନ ପାର୍ଲାମେଣ୍ଟରେ ଉଠାଇଲେ ନାହିଁ କି କେନ୍ଦ୍ର ସରକାରକୁ ଏପର୍ଯ୍ୟନ୍ତ କୌଣସି ଦାବି କରି ଏହାର ନିଷ୍ପତ୍ତି କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବିଜେଡ଼ି ସରକାର ଆମ ରାଜ୍ୟର ମାନେ ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ତା'ର ଆନ୍ତରିକତା ନାହିଁ। ଇଏ ଲୋକଙ୍କୁ ପ୍ରତାରିତ କରୁଛନ୍ତି, ଓଡ଼ିଶା ରାଜ୍ୟରୁ ଅନ୍ୟ ରାଜ୍ୟମାନେ ଆସ୍ତେ ଆସ୍ତେ ମାଡ଼ି ଯାଉଛନ୍ତି, କିନ୍ତୁ ନିରବତା ଅବଲମ୍ବନ କରୁଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ, ସେ ଓଡ଼ିଶା ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ତେଣୁ ଆମର ସରକାରଙ୍କୁ ଅନୁରୋଧ ଏବଂ ଦାବି, ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ନହେଲେ ଓଡ଼ିଶାବାସୀ କେବେ ହେଲେ ବିଜେପି ସରକାରଙ୍କୁ କ୍ଷମା ଦେବେ ନାହିଁ।